ହ୍ୟାଲୋ ଷ୍ଟୁଡେଣ୍ଟସ୍, ୱେଲକମ୍ ଟୁ ଶ୍ରୀକ୍ରିଷ୍ଣା ଅନଲାଇନ୍ କ୍ଲାସ୍। ପିଲାମାନେ, ତୁମମାନଙ୍କର ଯେଉଁ ଡିପ୍ଲୋମାର ଯେଉଁ ବ୍ୟାଚ୍ ଅଛି, ଏଇଟା ଆର ବର୍ଷ ବି ଡିପ୍ଲୋମା ବ୍ୟାଚ୍ ହେଇଥିଲା 2023ରେ, ଆଉ ଏଇଟା ହେଲା 2024 ପାଇଁ ନ୍ୟୁ ବ୍ୟାଚ୍ ଓପନ୍ ହେଉଛି ଡିପ୍ଲୋମା ପିଲାଙ୍କ ପାଇଁ। ଫିଜିକ୍ସ ଆଉ କେମିଷ୍ଟ୍ରି ବ୍ୟାଚ୍ ଓନ୍ଲି, ୱିଥ୍ ଚାପ୍ଟର ୱାଇଜ୍ ଟେଷ୍ଟ ତୁମର କରାହେବ ତା ଦେହରେ। ଆଉ ଏଇଟା ରହିବ ପିଲାମାନେ ତୁମର ପେଡ଼୍ ବ୍ୟାଚ୍, ହେଲା। ଇନଫର୍ମେସନ୍ କିଛି ବ୍ୟାଚ୍ରେ ଦେଇଦେଉଛି, ଏଇଟା ରହିବ ତୁମର ପେଡ଼୍ ବ୍ୟାଚ୍ ପିଲାମାନେ, ହେଲା। ଆଉ ୟାର ମନ୍ଥଲି ପେଡ଼୍ ରହିବ ପିଲାମାନେ 500। ଆଉ ତୁମମାନେ ଡାଇରେକ୍ଟ ଜଏନ୍ ହେବା ପାଇଁ ଚାହୁଁଛ, 9337478825 ନମ୍ବର୍ରେ ହ୍ୱାଟ୍ସଆପ୍ କରିକି ଜଏନ୍ ହୋଇପାରିବ। ଆଉ ଫିଜିକ୍ସ ଆଉ କେମିଷ୍ଟ୍ରିର ନୋଟ୍ ବି ଦିଆଯିବ, ଏଥିରେ କ୍ଲାସ୍ ନୋଟ୍ ପ୍ରୋଭାଇଡ଼୍ କରାହେବ, ବୁକ୍ ବି ଦିଆହେବ, ତା'ର PDF ଗୁଡ଼ା ତୁମମାନଙ୍କୁ ଦିଆହେବ, ଆଉ ଯେଉଁ ଚାପ୍ଟର ସରିବ ତା'ର ଟେଷ୍ଟ ହେବ। ଆଉ ଇଏ ଫିଜିକ୍ସ ଆଉ କେମିଷ୍ଟ୍ରି ଡିପ୍ଲୋମା ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଜଏନ୍ କରିବ ସେମାନଙ୍କ ପାଇଁ ଇଏ ବ୍ୟାଚ୍ ରହିବ। ବ୍ୟାଚ୍ରେ କେମିତି ଜଏନ୍ ହେବ ନା, ଏଇ ନମ୍ବର୍କୁ ଗୋଟେ ମେସେଜ୍ କରିବ, ହେଲା। ମେସେଜ୍ କଲା ପରେ ତୁମମାନଙ୍କୁ ମୁଁ କହିଦେବି କିପରି ତୁମମାନେ ଆଗକୁ ପ୍ରୋସିଡ଼୍ କରିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛ ସେମାନେ ଜଏନ୍ ହୋଇପାରିବ, ଆଉ ସେମିତି ବାଧ୍ୟବାଧକ ନୁହେଁ କି ସମସ୍ତେ ଜଏନ୍ ହୁଅ। ଯେଉଁମାନେ ଚାହୁଁଛ କି କଲେଜ ପାଠପଢ଼ାରେ ହୋଇପାରିବନି, ମୋତେ ଗୋଟେ ଟ୍ୟୁସନ୍ ଦରକାର ପ୍ରପର୍, ଯେଉଁଠି ମୁଁ ଭଲସେ ବୁଝିପାରିବି, ତୁମେମାନେ ପ୍ରଥମେ କ'ଣ କରିବ ନା, ଆମ ଯେଉଁ ଚ୍ୟାନେଲ୍ରେ ହେଲା ଭିଡ଼ିଓ ଅଛି ଡିପ୍ଲୋମାର ଫିଜିକ୍ସ ଆଉ କେମିଷ୍ଟ୍ରି ପାଇଁ। ଦେଖ, ତୁମର ଫାର୍ଷ୍ଟ ସେମିଷ୍ଟାରରେ ଯଦି ଯାହାର ଫିଜିକ୍ସ ରହିଲା, ତା'ର ସେକେଣ୍ଡ ସେମିଷ୍ଟାରରେ କେମିଷ୍ଟ୍ରି ରହିବ, ଯଦି ଫାର୍ଷ୍ଟ ସେମିଷ୍ଟାରରେ କେମିଷ୍ଟ୍ରି ରହିଲା, ସେକେଣ୍ଡ ସେମିଷ୍ଟାରରେ ଫିଜିକ୍ସ ରହିବ, ଅଲ୍ଟରନେଟ୍ ହେବ। ଆଉ ଗୋଟେ ବର୍ଷରେ ଦୁଇଟା ସେମିଷ୍ଟାର ରହିବ, ବୁଝିପାରିଲ ନା ନାହିଁ? ଏଇଟା କେବଳ ଡିପ୍ଲୋମା ଫାର୍ଷ୍ଟ ଇୟର୍ ଛୁଆଙ୍କ ପାଇଁ, ଯେଉଁମାନେ ଫାର୍ଷ୍ଟ ସେମ୍ ଆଉ ସେକେଣ୍ଡ ସେମ୍, ଯେଉଁମାନେ ଏବେ ଆଡ଼ମିସନ୍ ନେବ ଆଉ ଯେଉଁମାନେ ସେକେଣ୍ଡ ସେମ୍ରେ ବି ଅଛି ସେମାନଙ୍କ ପାଇଁ। ସେକେଣ୍ଡ ସେମ୍ ପରୀକ୍ଷା ତ ଏବେ ହୋଇଯିବ, ହେଲା। ଆଉ ଇଏ ଡିପ୍ଲୋମାର ବ୍ୟାଚ୍ ତୁମମାନେ କିପରି ଜଏନ୍ ହେବ କହିଦେଲି, ଏଥିରେ ତୁମକୁ କ୍ଲାସ୍ ନୋଟ୍ ଦିଆହେବ, ଆଉ ଏକ୍ସପେକ୍ଟେଡ଼୍ କୋଶ୍ଚିନ୍, ତୁମ ସେମିଷ୍ଟାରରେ କେଉଁ କୋଶ୍ଚିନ୍ ଆସିବାର ଚାନ୍ସ ଅଛି, ସିଲେକ୍ସନ୍ ବି ମଧ୍ୟ ତୁମମାନଙ୍କୁ କିଛି ଦିଆହେବ। ସିଲେକ୍ସନ୍ ତା ବୋଲି ନୁହଁ କି ପରିଶ୍ରମ ଯଦି ନ କରିବ ଖାଲି ସିଲେକ୍ସନ୍ ପଢ଼ିଲେ କିଛି ହେବ ନାହିଁ, ହେଲା। ତୁମମାନଙ୍କୁ ସିଲେକ୍ସନ୍ ଦିଆହେବ, ସିଲେକ୍ସନ୍ ଲିମିଟେଡ଼୍ ସିଲେକ୍ସନ୍ ଅଛି, ଯେଉଁଟା ବି ଭଲସେ ଯଦି ସେ ସିଲେକ୍ସନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିକି ଯିବ, ସେ ସିଲେକ୍ସନ୍ରେ ଅଲ୍ ଚାପ୍ଟର୍ରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଲିମିଟେଡ଼୍ କୋଶ୍ଚିନ୍ ନା, ସେଥିପାଇଁ ସିଲେକ୍ସନ୍ ଦିଆହେବ ସେ ଅନୁସାରେ। ତୁମମାନେ ତାକୁ ଯଦି ଭଲସେ ପ୍ରାକ୍ଟିସ୍ କରିକି ଯିବ, ଆରାମରେ ଡିପ୍ଲୋମାରେ ସେମିଷ୍ଟାରରେ ବହୁତ ଭଲ ରେଜଲ୍ଟ କରିବ ଫିଜିକ୍ସ ଆଉ କେମିଷ୍ଟ୍ରିରେ, ହେଲା। ତାହେଲେ ଆଉ ପିଲାମାନେ ପ୍ରାଇସ୍ ତ ମୁଁ ତୁମକୁ କହିଦେଲି, ହେଲା। ଆଉ ତୁମେ ଦେଖ କିପରି ଜଏନ୍ ହେବ, ପ୍ରଥମେ ଯିବ ଏଇ ଚ୍ୟାନେଲ୍ରେ ଫିଜିକ୍ସ ଆଉ କେମିଷ୍ଟ୍ରି ଭିଡ଼ିଓ ଅଛି, ତାକୁ ଦେଖିବ। ଯଦି ତୁମେ ମୋ ପାଠପଢ଼ା ବୁଝିପାରୁଛ ଆଉ ତୁମର ଯଦି ଫାଇନାନ୍ସିଆଲ୍ କଣ୍ଡିସନ୍ ଭଲ ଅଛି, ପଇସା ପତ୍ର ଦେଇକି ଯଦି ତୁମମାନେ ଜଏନ୍ ହୋଇପାରିବ, ତାହେଲେ ନିଶ୍ଚୟ ଜଏନ୍ ହେବ। ଆଉ ଯଦି ଯେଉଁମାନେ ତୁମମାନେ କରୁଛ ସେମାନଙ୍କ ପାଇଁ ଫିଜିକ୍ସ କେମିଷ୍ଟ୍ରି ଭିଡ଼ିଓ ଅଲରେଡ଼ି କେତେଟା ଅଛି ତାକୁ ତୁମେ ଦେଖ, ଆଉ ଆମେ ବି ଫ୍ରି ଭିଡ଼ିଓ ଆଣିବା ପାଇଁ ଚାହୁଁଛୁ, ଯଦି ଟାଇମ୍ ହେଲା ନିଶ୍ଚୟ ଫ୍ରି ଭିଡ଼ିଓ ଧୀରେ ଧୀରେ ଆସିବ, କିନ୍ତୁ ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇପାରୁନି କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫ୍ରି ଭିଡ଼ିଓ ଆସିବ ବୋଲି ଏବେ ଟାଇମ୍ ପାଇଁ। ଆଗ କଥା ତ ମୁଁ କହିପାରିବିନି, ଆଗକୁ ତ ନିଶ୍ଚୟ ଆସିବ, କିନ୍ତୁ ଏଇ ସର୍ଟନ୍ ପିରିୟଡ଼୍ ଟାଇମ୍ ପାଇଁ ମାନେ ରିସେଣ୍ଟ ଆସିବା ସମ୍ଭବ ନୁହଁ, ହେଲା। ଆଉ ଇଏ ଫିଜିକ୍ସ କେମିଷ୍ଟ୍ରି ଭିଡ଼ିଓ ପିଲାମାନେ ବହୁତ ପିଲାମାନେ ପଢ଼ାଉଛନ୍ତି ନା, ୟାକୁ ତ ତୁମମାନେ ଫ୍ରିରେ ଛାଡ଼ି ବି ହେବନି, ତୁମମାନଙ୍କୁ କିଛି ଲୁଚେଇବାର ନାହିଁ, ମୁଁ ଯାହା କହିବି ସତ କଥା କହିବି ତୁମ ଆଗରେ, ହେଲା। ଦେଖ, ଇଏ ଥିଲା ପୁରା ଓପନ୍ କଥା। ନ୍ୟୁ ବ୍ୟାଚ୍ ଯେଉଁମାନେ ସମସ୍ତେ ବ୍ୟାଚ୍ ବି ମେସେଜ୍ କରୁଥିଲ, ଆଉ ତ ଏବେ ଆପ୍ଲାଏ ତ ଫର୍ମ ଡେଟ୍ ଚାଲିଛି, ଆଉ କ'ଣ କହିବି, ଆପ୍ଲାଏ କର, ଆପ୍ଲାଏ ଡେଟ୍ ତ ଚାଲିଛି, ଆପ୍ଲାଏ କରିବ। ଆଉ ଆପ୍ଲାଏ ପରେ କାଉନ୍ସିଲିଂ ଷ୍ଟାର୍ଟ ହେବ, ତାର ଭିଡ଼ିଓ ବି ଅଛି, ଆଉ ମୋତେ ଲାଗୁନି କି ଭିଡ଼ିଓ କରିବା ପାଇଁ ପଡ଼ିବ, ପୁରୁଣା ଭିଡ଼ିଓକୁ ୱାଚ୍ କରିପାରିବ। ମୁଁ ତ କହିବି ତୁମମାନେ ଅନଲାଇନ୍ ସେଣ୍ଟର୍କୁ ଯାଅ, କ୍ୟାଫେକୁ ଆପ୍ଲାଏ କର, ଆଉ ଟିକେ କଟ୍ ଅଫ୍ ମାର୍କ ଦେଖିଦେବ, ଯେଉଁ କଲେଜରେ ଆପ୍ଲାଏ କରୁଛ ତା'ର କଟ୍ ଅଫ୍ ମାର୍କ ଟିକେ ଦେଖିକି ଆପ୍ଲାଏ କରିବ, କାହିଁକିନା ତୁମେ ଏମିତି ଗୋଟେ କଲେଜରେ ଆପ୍ଲାଏ କରିଦେଉଥିବ ଯେଉଁଠି କଟ୍ ଅଫ୍ ମାର୍କ ଅଧିକ, ତୁମ ମାର୍କ କମ୍ ଥିବ, କିମ୍ବା ତୁମ ମାର୍କ ଭଲ ଥିବ କିନ୍ତୁ କଲେଜ ଭଲ କଲେଜ ମାନେ କମ୍ ବାଲା କଲେଜ ଦେଇଦେଇଥିବ ଫାର୍ଷ୍ଟରେ, ସେଠି ପଳେଇ ଆସିବ। ଏ ପ୍ରୋବ୍ଲେମ୍ ଯେମିତି ନ ହୁଏ ତାକୁ ସବୁ ଦେଖିକି ଟିକେ ଆଖି ଆଗରେ ରଖିକି ଫର୍ମ ପକାଇବ, ହେଲା।
ଏତିକି ରହୁଛି ପିଲାମାନେ, ଆଉ ପୁରୁଣା ଭିଡ଼ିଓର ସଜେସନ୍ ନେବ ଏଇ ଚ୍ୟାନେଲ୍ରେ ହିଁ। ପୁରୁଣା କିପରି ତୁମମାନେ ଭଲସେ କ'ଣ ଷ୍ଟେପ୍ ୱାଇଜ୍ ତୁମମାନେ କଲେଜ୍ ରଖିବ, ଏକ ନମ୍ବର କେଉଁ କଲେଜ, ଦୁଇ ନମ୍ବର କେଉଁ କଲେଜ ସିଲେକ୍ଟ ଦେବ, ତିନି ନମ୍ବର କେଉଁଟା ଦେବ ଚଏସ୍, ଚାରି ନମ୍ବରରେ ଚଏସ୍ ସିଲେକ୍ସନ୍ଟା ଭଲସେ କରିବ। ଏ ଥିଲା ପିଲାମାନେ ତୁମ ପାଇଁ ସଜେସନ୍ ଆଉ ଇନଫର୍ମେସନ୍। ବାସ୍ ଏତିକି କହିକି ରହିବି ପିଲାମାନେ, ଜୟ ଶ୍ରୀକୃଷ୍ଣ। ନେକ୍ସଟ ଭିଡ଼ିଓରେ ଦେଖା ହେବା।